ଟିକେ ବାରି ବାରି ନେଇଲୋ ବୁଢୀ ହେଇଗଲାଣି ତା କାନ ସୁହା ଯାଉ ତା ଡାକୁ ଯାଇ তোমার তোরাক দেখিছ নাই দেখি ଯାଇଥିଲି ମୁଁ କୁଆଡେ ଯାଇଥିଲି ମୁଁ ତ ସବୁ ଡାକିଲି ତୁ କୁଆଡେ ଯାଇଥିଲି କାହିଁ ଯାଇଥିଲ ତମେ ଲୁଣି ଲୁଣି ଗାଁ ବଜାର ଏତେ କି ଦିଲ୍ଲୀ ନ ଏଇ କଥା ଆରେ ମୁଁ ଏତେ ଡାକ ପକଉଛି ତୁ ଶୁଣୁ ଶୁଣେ ଶୁଣେ ଗୋଟେ ଡାକୁ ଡାକୁ ତୁ ଡାକୁ ଶୁଣେ ଶୁଣେ ଆଉ ଆମେ କାହିଁକି ନା ଆମେ ତ ଏତେ ବଡ ପରିବାର ଆମେ ନିଶ୍ଚୟ ମରିବା ଶୁଣେ ଆମେ ଆଉ କେହି ଜୀବନ ରଖିବାନି ସବୁ ମରିବା କାହିଁକି ନା ଜାଣିଛୁ ଆରେ ଆମେ କାମ ଦାମ କିଛି ଚଳିଲାନି ଆମେ କଣ ଉପାୟ କରିବା ଜାଣିଛୁ ମରିବା କାହିଁକି ଶୁଣେ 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 କଣ କରିବା ଜାଣିଛୁ ଆମେ ଚାଲିଯିବା ଆମେ ଜଙ୍ଗଲକୁ ଯିବା ସେଇଠି ନିଆଁ ଲଗେଇଦବା ହଁ ଲଗେଇଦବା ସେଇଦିନ ସେଇଥିରୁ ଯୋଉ ଗଛ ପୁଡିଯିବ ଭଲ ଭଲ ପତ୍ର ବାହାରିବ କେନ୍ଦୁ ପତ୍ର ଭାଟି ନ କଥା ଲଗା ଆଜି କଥା ଲାଗିছিল କୁଆଡେ ଯାଉଛ ଜଙ୍ଗଲ ଯାଉଛୁ ତମେ ବୁଢା ବୁଢୀ କୁଆଡେ ଯାଉଛ ଆମେ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିଛୁ ନମସ୍କାର ତମେ କାହିଁ ଯାଉଛ ଆମେ ଜଙ୍ଗଲ ଯାଉଛୁ ଜଙ୍ଗଲ କାହିଁ ନିଆଁ ଲଗାଇବୁ କାହିଁ ନିଆଁ ଲଗାଇବ କାହିଁ ନିଆଁ ଲଗାଇବୁ ଆମେ ପତ୍ର ଖୋଲିବୁ ମହୁଲ ବେଟିବୁ ସଫା ହେଲେ ସିନା ହବ